ଓଁ ଶ୍ରୀ ଗୁରୁଦେବାୟ ନମଃ। ଓଁ ଗଂ ଗଣପତୟେ ନମଃ। ବେଦକଳ୍ପଂ ନିରୁଦ୍ଧସ୍ୟ ବେଦାନାଂ ସର୍ବବିଭୁଃ ସର୍ବଜ୍ଞତା ପ୍ରଦାନେନ ଗୁରୁଦେବ ନମାମହ୍ୟଂ। ଅଚ୍ୟୁତାନନ୍ଦଂ ପୁରୁଷ ନିତ୍ୟତା ପଞ୍ଚସଖାୟୋ ସର୍ବଗୁଣଂ ବିଶାରଦଂ ତ୍ରିକାଳଜ୍ଞଂ ମହାତ୍ମନ। ଓಂ ତତ୍ପୁରୁଷାୟ ବିଦ୍ମହେ ଗାଦିବ୍ରହ୍ମାୟ ଧୀମହି ତନ୍ମ ସାଧୁ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପରମ ପାବନ କରୁଣା ବଳାୟ ନୀତି ଆରାଧ୍ୟ ଦେବ ଜଗନ୍ନାଥ ମହାପ୍ରଭୁଙ୍କ ପାଦପଦ୍ମରେ ଏ ଅଧରମର ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆସନରେ ଅଳଙ୍କୃତ କରିଥିବା ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ସମସ୍ତ ସାଧୁସନ୍ଥଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଏବଂ ସର୍ବାରାଧ୍ୟ ପବିତ୍ର ବେଗୁନିଆ ବ୍ଲକର ଆସରପଲ୍ଲୀ ସଂସ୍କୃତି ଗୁପ୍ତ ସଂସ୍କୃତି କ୍ଷେତ୍ର ମାଳକାର କ୍ଷେତ୍ର ଏଇ ଚଣ୍ଡିଆପଲ୍ଲୀ ଗ୍ରାମ, ଯାହା ମାଳିକା ଲେଖା ଅଛି ଚଣ୍ଡୀନଗର, ପଦ୍ମକଳ୍ପ, 46 ପଟଳ ଏବଂ ଚକଡ଼ା ମଡ଼ାଣ, ଭବିଷ୍ୟ ଗ୍ରନ୍ଥ, ତତ୍ତ୍ୱସାରଣୀ ଟୀକା, ଏଇଭଳି ଗ୍ରନ୍ଥରେ ମହାପୁରୁଷ ଅନେକ କଥା ଅନେକ ଜାଗାର ନମୁନା କରିଛନ୍ତି। ସେହି ପରିପ୍ରେକ୍ଷୀରେ ମହାପୁରୁଷ ଅଚ୍ୟୁତାନନ୍ଦ ସାରା ଭାରତର କୋଣ ଅନୁକୋଣରେ, ବିଶ୍ୱର ଅନୁକୋଣରେ ସମସ୍ତ ଜାଗାକୁ ଅନୁସନ୍ଧାନ କରି, ଅନୁସିଦ୍ଧାନ୍ତ କରି ପର ମୁହୂର୍ତ୍ତରେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ବର୍ତ୍ତମାନ କ'ଣ ହେବ, ଅତୀତରେ କ'ଣ ହେବ, ଭବିଷ୍ୟତରେ ସେ ସ୍ଥାନର କ'ଣ କ'ଣ ଲୀଳାଖେଳା ହେବ, ସେ ସମ୍ବନ୍ଧରେ ମହାପୁରୁଷ କହିଛନ୍ତି। ସେହି ମାଳିକା ବର୍ଣ୍ଣିତ କ୍ଷେତ୍ର ଚଣ୍ଡିଆପଲ୍ଲୀ ବା ଚଣ୍ଡୀନଗର ଯେଉଁ ଗ୍ରନ୍ଥରେ ଲେଖା ଅଛି, ସେହି ପଞ୍ଚସଖା ମହାପୁରୁଷ ଆଜକୁ ପଞ୍ଚଦଶ ଶତାବ୍ଦୀରେ 500 ବର୍ଷ ପୂର୍ବରୁ ମହାପୁରୁଷ ଯେତେବେଳେ ଏଇପଟେ ଦେଇ ଯାଆନ୍ତି, ଏଇ ଏକାମ୍ର କ୍ଷେତ୍ର ପରିକ୍ରମା କରି ହରିହାଟ ତୋଟା, ହରିହର କ୍ଷେତ୍ର, ବଶିଷ୍ଠ ନଗର, ବିନ୍ଦୁ ସାଗର ଏବଂ ଆମର ଗୋଟିଏ ଅଛି ମାର୍କେଣ୍ଡି ଢିଅ ପରିକ୍ରମା ପରେ ଆସିକି ପହଞ୍ଚନ୍ତି ମଲ୍ଲପଟା ଗ୍ରାମ। ଏଇ ଯେଉଁ ଗ୍ରାମ, ଏଠି ଆଗେ ମଲ୍ଲମାନ ରହୁଥିଲେ, ଶବରମାନଙ୍କର ମଧ୍ୟ ସମାଧି ରହିଛି ଏଇ ନିକଟରେ। ଏଇ ନିକଟରେ ଅଗ୍ନିକୋଣରେ ଅଛନ୍ତି, ଦେଖନ୍ତୁ ଆପଣ, ହନୁମାନ ବିଗ୍ରହ ସ୍ଥାପନ ହୋଇଛି। ଏ ଲେଖା ଅଛି ଅଗ୍ନିକୋଣରେ ଯେଉଁ ହନୁମାନ ସ୍ଥାପନ ହେବେ ଗ୍ରାମ ଧ୍ୱଂସ ହେବ। ମାଳିକା 46 ପଟଳରେ ଉକ୍ତ କଥା ଲେଖା ଅଛି। ସେ ବହୁତ କଥା ଏ ମାଳିକାର ଏକ ନମୁନା କ୍ଷେତ୍ର, ଏକ ବିଶିଷ୍ଟ କ୍ଷେତ୍ର, ଯେଉଁ କ୍ଷେତ୍ର ଦେଇକି ମହାପୁରୁଷ ଏଇପଟେ ଦେଇ ଯାଇଥିଲେ, ଭୁଷୁଣ୍ଡିପୁରରେ ଉଗ୍ରତାରାଙ୍କୁ ଦର୍ଶନ କରିଥିଲେ। ପରିପ୍ରେକ୍ଷୀରେ ଆମର ନଣ୍ଡା ଦେଉଳ ନିକଟରେ ଗୋଟିଏ କ୍ଷେତ୍ର ଅଛି, ସେ ସ୍ଥାନକୁ ମଧ୍ୟ ଯାଇଥିଲେ। ଏଇ ସ୍ଥାନରେ ବିଶ୍ରାମ ନେଇଥିଲେ ଏବଂ ଏଇ ଯେଉଁ ସ୍ଥାନ ଆଜି ଦେଖୁଛନ୍ତି ଚଣ୍ଡୀନଗର, ଏଠି 8 ଜଣ ଚଣ୍ଡୀ ତାଙ୍କୁ ରୋକିଥିଲେ ଏବଂ ଚଣ୍ଡୀମାନେ ମାଗିଥିଲେ, ପ୍ରଭୁ ମହାପୁରୁଷ ଆପଣ ହେଉଛନ୍ତି, ଆମେ ଭାବୁଛେ ମହାପୁରୁଷ ହେଉଛନ୍ତି ଏକାଧାରରେ କବି। ଆମ ସାଧାରଣ ଲୋକ ଭାବୁଛନ୍ତି ବୋଧେ କବି, ଏତେ ଗ୍ରନ୍ଥ ଲେଖିଛନ୍ତି ବୋଧେ ସେ କବି। ମହାପୁରୁଷ ହେଉଛନ୍ତି ଯୁଗବତାର, ସେ ହେଉଛନ୍ତି ତ୍ରିକାଳଜ୍ଞ। ତିନି କନ୍ୟା ତିନି ପୁରର କଥା ଜାଣିଥିଲେ, ଅଚ୍ୟୁତ, ଅନନ୍ତ, ଯଶବନ୍ତ, ବଳରାମ, ଜଗନ୍ନାଥ, ଶିଶୁ ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ, ନିଗମ କଥା ଯଶବନ୍ତ ଜାଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ସହି ଗୋ ପଞ୍ଚ ସଖା ଚରଣ ସହି ଗୋ। ଲୀଳା ଖେଳା ମାନ, ଲୀଳା ଖେଳା ମାନ, ଲୀଳା ଖେଳା ମାନ ସେ ସ୍ଥାନେ ଜାଣ, ସହି ଗୋ ପଞ୍ଚ ସଖା ଚରଣ ସହି ଗୋ। ସେ ପଞ୍ଚସଖା ଯୁଗ ଯୁଗରେ ଆସିଛନ୍ତି, ସତ୍ୟରେ ଆସିଛନ୍ତି, ତେତରେ ଆସିଛନ୍ତି, ଦ୍ୱାପରରୁ ଆସିଛନ୍ତି, କଳିରେ ଆସିଛନ୍ତି, ଅନନ୍ତ କଳିରେ ମଧ୍ୟ ସେ ଆସି ଠାବେ ଠାବେ ପାଞ୍ଚ ସଖାଙ୍କର ଗୁପ୍ତ ଯେଉଁ କ୍ଷେତ୍ର ରହିଛି ସେ ସ୍ଥାନରେ ଲୀଳା ଉପୁଜିବ। ଆମ୍ଭେମାନେ ଯେଉଁ କ୍ଷେତ୍ରରେ ବସିଛେ ଏଇପଟେ ଯାଇ ମହାପୁରୁଷଙ୍କୁ ଅଷ୍ଟଚଣ୍ଡୀ ତାଙ୍କୁ ଜଗିଥିଲେ, ତେଣୁକରି ସେଇ ସମୟରେ। ଏ ଗ୍ରାମର ନାମ ଥିଲା ଚଣ୍ଡୀନଗର। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ୟାକୁ କୁହାହେଉଛି ଚଣ୍ଡିଆପଲ୍ଲା। ଦ୍ୱିତୀୟ ସଂସ୍କରଣରେ ୟାର ନାମ ଥିଲା ଚଣ୍ଡିଆପଲ୍ଲୀ। ସେ ଯାହା ହଉ, ଅପଭ୍ରଂଶ ଅନୁସାରେ ମାଳିକାର ସେଇ 500 ବର୍ଷକୁ ଆମେ ଯଦି ଯିବା, ସେଇ ଚଣ୍ଡୀନଗର କ୍ଷେତ୍ର, ଏଇ ଚଣ୍ଡୀନଗର କ୍ଷେତ୍ରରେ କଳିଯୁଗ ଶେଷରେ ଏଠି କ'ଣ ହେବ ନା, ମହାଭାରତରେ ଯେଉଁ ଦ୍ରୋଣ ଅସ୍ତ୍ରବିଦ୍ୟା ଦେଇଥିଲେ, ମହାଭାରତ 17 ଦିନ ଓଳିଏ ଯେଉଁ ଯୁଦ୍ଧ ବାକି ଥିଲା, ସେ ଯେଉଁ ଯୁଦ୍ଧର ବିଶାରଦ, ଯୁଦ୍ଧର ମହିମା, ଯୁଦ୍ଧର ତରିକା ଅର୍ଜୁନ ପଞ୍ଚସଖାମାନଙ୍କୁ ଯେଉଁ ଶିଖେଇଥିଲେ, ସେ ହେଲେ ଦ୍ରୋଣ। ଏବଂ କଳିଯୁଗ ଶେଷରେ ଦ୍ରୋଣକୁ ନିର୍ଦ୍ଦେଶ ହେଲା, ତୁମେ ଯାଅ ଭୂଷୁଣ୍ଡିପୁର, ସେଇ ଗୁପ୍ତ କ୍ଷେତ୍ର, ଓଡ଼ ରାଷ୍ଟ୍ର ଉତ୍କଳ ଭୂମି। ଉତ୍କଳ ଭୂମିରେ ଗୋଟିଏ ସ୍ଥାନ ଅଛି ଯେଉଁଠି ହୁଙ୍କା ରହିଛି, ଚମ୍ପାବଟ ରହିଛି। ସେଇ ଚମ୍ପାବଟ ନିକଟରେ ଏକ ହୁଙ୍କା ଅଛି। ମହାପୁରୁଷଙ୍କ ନିର୍ଦ୍ଦେଶ ଅନୁସାରେ ସେ ହୁଙ୍କା ଭିତରେ ଦ୍ରୋଣଙ୍କର ପୋଥି ରହିଛି, ଯୁଦ୍ଧ ବିଶାରଦ ପୋଥି। ଯୁଦ୍ଧ ଗୋଟେ ସେକେଣ୍ଡରେ ଯୁଦ୍ଧ ହେଇଯିବ, ଗୋଟେ ସେକେଣ୍ଡରେ ଶାନ୍ତି ପ୍ରତିଷ୍ଠା ହେଇଯିବ। ସେ ହେଉଛି ଦ୍ରୋଣ ପର୍ବର କଥା। ଦ୍ରୋଣ ବ୍ରହ୍ମ ଗୁଣାଭିଷାଣ, ଦ୍ରୋଣଙ୍କର ପୋଥି ରହିଛି, ଗାରକଟା ଯନ୍ତ୍ର ବସାଣ, ଗାରକଟାର ଯେଉଁ ବ୍ରହ୍ମ ଗୁଣାଣ ଯନ୍ତ୍ର, ଯେଉଁ ଅସ୍ତ୍ରବିଦ୍ୟାର କଥା, ଅସ୍ତ୍ରବିଦ୍ୟା ଯାହା ଯାହା ଲେଖିଥିଲେ ଦ୍ରୋଣ, ସେ ଦ୍ରୋଣଙ୍କର ପୋଥି କେଉଁଠି ଅଛି ନା ଏଇ ଚମ୍ପାବଟ ମୂଳେ ଅଛନ୍ତି। ଯେଉଁ ଚମ୍ପାବଟ ମୂଳରେ ବରଜମୂଳି ଠାକୁରାଣୀ ଅଛନ୍ତି। ଅଷ୍ଟଚଣ୍ଡୀ ଘେରିଗଲେ, କହିଲେ, ହେ ଅଚ୍ୟୁତ, ତମକୁ ଆମେ ଗୁରୁ କରିବୁ, ତମ ଆମେ ଶାନ୍ତି ହେବୁ। ନା ରେ ହେ, ଶାନ୍ତି ହେବ ଯେ ମୋର କଳିଯୁଗ ଶେଷରେ ମୋ ଏଇ ସ୍ଥାନରେ ଅନେକ ଲୀଳା ଖେଳା ହେବ, ତମେ ଶାନ୍ତି ହେବ। ମୁଁ ଯାଉଛି ବର୍ତ୍ତମାନ କେଉଁଠି ନା ମଝି ଖଣ୍ଡ। ଏଇ ସ୍ଥାନରେ ବିଶ୍ରାମ କିଛି 9 ଦିନ ବିଶ୍ରାମ ନେଲା ପରେ ମହାପୁରୁଷ ଅଚ୍ୟୁତାନନ୍ଦ ଚଣ୍ଡୀମାନଙ୍କୁ ପଣା ପସରା ପ୍ରଦାନ କରିଥିଲେ। ପଣା ପସରା ଗୋଟିଏ ପଡ଼ିଆ ଅଛି, ଏ ସ୍ଥାନରେ ପଣା ପସରା ପଡ଼ିଆ ଦେଇଥିଲେ, ଚଣ୍ଡୀମାନଙ୍କୁ ସନ୍ତୁଷ୍ଟ କରିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଯାଇଥିଲେ କେଉଁଠି ନା ରଣପୁର। ରଣପୁର ଗୋଟିଏ ଏମିତି ଜାଗା ଅଛି ମଝି ଖଣ୍ଡ, ଯେଉଁଠି ପ୍ରଥମେ ହରିବଂଶ ରଚନା କରିଥିଲେ। ତେଣୁ ମଝି ଖଣ୍ଡ ଅପଭ୍ରଂଶରେ କିଏ କହୁଛନ୍ତି ମଝିଆ ଖଣ୍ଡ, କିଏ କହୁଛନ୍ତି ମଝିଆ ଭାଇର ଖଣ୍ଡ। ସେ ଯାହା ହଉ, ଯାହା ଆମେ କହିବା ଶାସ୍ତ୍ର କଥା କହିବା, ଲୋକଚାର କଥା ମୁଁ ଜମା ପସନ୍ଦ କରେନି। କିଏ କ'ଣ ଯଦି କହେ, ମୁଁ ତାକୁ ଆଗ ପଢ଼ିବି, ତା କଥାରେ ପ୍ରତିଶ୍ରୁତି ଦେଇ ମୁଁ କେଉଁଠି ବକ୍ତବ୍ୟ ଦେଇନି। ଶାସ୍ତ୍ର ପଢ଼ିବୁ, ଶାସ୍ତ୍ରର ଆଧାର ଦରକାର ଆମକୁ। ବାଇଚାନ୍ସ ଆମେ ପଞ୍ଚସଖା କଥା ଖାଲି ଏଇ ଓଡ଼ିଶାରେ କହୁନୁ, 111ଟା ଦେଶ ପାଇଁ କହୁଛୁ। ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଆମକୁ ଡାକେ, ଆମେ ତାକୁ ପୋଥି ନେବାକୁ ପଡ଼ିବ। ଆମେ ଆପଣଙ୍କ କଥା ଶୁଣିକି କହିବୁ କି? ଯେତେବେଳେ ହାଇକୋର୍ଟ ଆମକୁ ଡାକିବ, ଆପଣଙ୍କ କଥା ଶୁଣିକି ଆମେ ସେଠି କହିବୁ ନା ଆମେ ପୋଥି ନେଇ ଦେଖେଇବୁ ଆଧାରଟା? କାହିଁକିନା ପଞ୍ଚସଖା ଖାଲି ଓଡ଼ିଶା କଥା ନୁହଁ ନା, ଏ ଯେଉଁ ମିଶନ ତିଆରି ହେଇଛି ବର୍ତ୍ତମାନ 111ଟା ଦେଶ ବର୍ତ୍ତମାନ ପଞ୍ଚସଖାକୁ ଜାଣିବ। ଏବେ ଗୋଟେ ଚିଠି ଲେଟର ତିଆରି ହେଇଛି, ଆ ଭିତରେ ଚାଲିଛି, ଲଣ୍ଡନରେ ପଞ୍ଚସଖାଙ୍କର ପାଠାଗାର ହବ, ଲୋକମାନେ ପଞ୍ଚସଖା ପାଠ ପଢ଼ିବେ। ତମେ ଖାଲି ମନ ଇଚ୍ଛା କହିଦେଲେ ହେଇଯିବ କି? ଦଳେ ଏବେ ବାହାରିଛନ୍ତି, ଆପଣଙ୍କୁ କହୁନି, ୟୁଟ୍ୟୁବରେ ଯାହା ଯିଏ ପାଇଲା ଯାହା ମନକୁ ଇଚ୍ଛା କହିଲା। ନା ଶାସ୍ତ୍ର ଅଛି, ନା ଶାସ୍ତ୍ରର ଆଧାର ଅଛି, କୋଉ ଗ୍ରନ୍ଥରୁ କହୁଛ, କିଛି ନାହିଁ, ଯାହା ପାଇଲେ ତା କହିଗଲେ। ସେଗୁଡ଼ା ସବୁ ମାଜିଷ୍ଟ୍ରେଟ୍ ଦେଖୁଛନ୍ତି, କଲଚରାଲ ଡିପାର୍ଟମେଣ୍ଟ ଦେଖୁଛନ୍ତି। କୌଣସି ଶାସ୍ତ୍ର ଆଧାର ନାହିଁ, ସେମାନେ ହଇରାଣରେ ପଡ଼ିବେ। ଯାହା କହୁଛ ଶାସ୍ତ୍ର ଆଧାର କଥା କୁହ, କେଉଁ ପୋଥିରୁ କହୁଛ କୁହ, କେଉଁ ଗ୍ରନ୍ଥରୁ କହୁଛ କୁହ, କେଉଁ ପେଜରୁ କହୁଛ କୁହ, ସେ କ୍ଷେତ୍ର ସମ୍ବନ୍ଧରେ କୁହ। କାହିଁକିନା ମାଳିକା ଆଉ ଏଇ ଓଡ଼ିଶାରେ ସୀମିତ ହେଇକି ନାହିଁ। ମହାପୁରୁଷ ଜଗନ୍ନାଥଙ୍କ କୃପାରୁ ଏଇ ମହାପୁରୁଷଙ୍କ ପଞ୍ଚସଖା 111ଟା ଦେଶରେ ପହଞ୍ଚିବା ପାଇଁ ପ୍ରଭୁଙ୍କର ଯୋଜନା ଅଛି। ଏଇ ମହାପୁରୁଷ ଆଜି ଖୋର୍ଦ୍ଧା ଜିଲ୍ଲାରେ ଏଇ ସ୍ଥାନରେ ଚଣ୍ଡୀମାନଙ୍କୁ ସେ ଶାନ୍ତ କରିଥିଲେ। ଆର ନାମ ହେଉଛି ଚଣ୍ଡୀନଗର। 500 ବର୍ଷ ପୂର୍ବରେ 46 ପଟଳରେ ୟା ଗ୍ରାମ ନାଁ ହେଉଛି ଚଣ୍ଡୀନଗର, ବର୍ତ୍ତମାନ କୁହାହେଉଛି ଚଣ୍ଡିଆପଲ୍ଲୀ। ସେ ଯାହା ହଉ, ଇଏ ଚଣ୍ଡୀମାନ ଏକତ୍ରିତ ହୋଇଥିଲେ, ମହାପୁରୁଷ ମଝିଖଣ୍ଡ ଯାଇଥିଲେ, ହରିବଂଶ ରଚନା ପରେ ପୁନର୍ବାର ଆସିକି ଏଇ ସ୍ଥାନରେ ରହିଥିଲେ। ସେଇ କଥା ଦ୍ରୋଣ ଶାସ୍ତ୍ର ଗ୍ରନ୍ଥମାନ ଏଠାରେ ରହିଛି। ଦ୍ରୋଣ ଯେଉଁ ଅସ୍ତ୍ରବିଦ୍ୟା ରଖିଥିଲେ, ଯେଉଁ ଦ୍ରୋଣ ଅସ୍ତ୍ରବିଦ୍ୟା ଶିଖେଇଥିଲେ, ସେ ଗ୍ରନ୍ଥ କେଉଁଠି ଅଛି ନା ଚମ୍ପାବଟ ମୂଳରେ ଅଛି। ଏଠି ଗୋଟେ ଚମ୍ପାବଟ ଅଛି, ଚମ୍ପାବଟର ନିକଟରେ ଏକ ହୁଙ୍କା ଅଛି। ସେ ହୁଙ୍କା ତଳେ ପୋଥି ଅଛି ବୋଲି ମହାପୁରୁଷ ତାଙ୍କ ଗ୍ରନ୍ଥରେ ଲେଖା ଅଛି। ପୋଥି ଚାଲିଗଲେ, 2001 ମସିହାରୁ ଦ୍ରୋଣ ପର୍ବ ପୋଥି ଚାଲିଗଲେ, ସେଟା ଆଉ କୁହାଯିବ ନାହିଁ। ଏଠି ଲୀଳା ହେବ, ମହାପୁରୁଷ କହିଛନ୍ତି ଅନେକ ଲୀଳା ଅଛି, ଏଠି ଦ୍ରୋଣଙ୍କର ସ୍ଥାନ। ତେଣୁ ମହାପୁରୁଷଙ୍କ କଥାରେ ଏଠି ଯଜ୍ଞ ସମ୍ବନ୍ଧରେ ଅନେକ କଥା କହୁଛନ୍ତି। ବିଶ୍ୱ ଶାନ୍ତି ଯଜ୍ଞ, ଯଜ୍ଞ ଅନେକ ପ୍ରକାର ଅଛି। ପିତୃଯଜ୍ଞ ଅଛି, ଆତିଥ୍ୟ ଯଜ୍ଞ ଅଛି, ବ୍ରହ୍ମଯଜ୍ଞ ଅଛି, ଦ୍ରବ୍ୟ ଯଜ୍ଞ ଅଛି, ଅନ୍ନ ଯଜ୍ଞ ଅଛି, ତୋଷିଣୀ ଯଜ୍ଞ ଅଛି, ବାଜପେୟୀ ଯଜ୍ଞ ଅଛି, କାମଦ ଯଜ୍ଞ ଅଛି, ପ୍ରଭାସ ଯଜ୍ଞ ଅଛି, ନିତ୍ୟକଳ୍ପ ଯଜ୍ଞ ଅଛି, ବଟୁପ ଯଜ୍ଞ ଅଛି, ମହାଶକ୍ତି ଯଜ୍ଞ ଅଛି, ଅନନ୍ତ କଳ୍କୀ ଯଜ୍ଞ ଅଛି। ଏଠି ଗୋଟେ ସ୍ୱତନ୍ତ୍ର ଯଜ୍ଞ ହେଉଛି। ଇଏ କୋଉ ଯଜ୍ଞ? ଅଜପା ସୂତ୍ରରେ ଋଷିମୁନି ମାନେ ଆଗେ ଯେଉଁ ମନ୍ତ୍ର କରିଥିଲେ, ସେ ମନ୍ତ୍ରକୁ ଯାହାକୁ ଦିଆଗଲା ସେମାନେ ମନ୍ତ୍ର ପାଠ କଲେ। ଋଷିମୁନି ମାନେ ପ୍ରଥମେ ମନ୍ତ୍ର ସ୍ରଷ୍ଟା ଏବଂ ଦ୍ରଷ୍ଟା। ଯେଉଁ ଋଷିମୁନି ମାନେ ପୂର୍ବରେ ଯେଉଁ ମନ୍ତ୍ରର ତାକତ କେତେ ଜାଣିଥିଲେ, ମନ୍ତ୍ରର ବୀଜ ଜାଣିଥିଲେ, ମନ୍ତ୍ରର ସ୍ୱର ଜାଣିଥିଲେ, ବୀଜର ଲୟ ଜାଣିଥିଲେ, ତାର ହବନ କ୍ରିୟା ମାଧ୍ୟମରେ ସମାଜକୁ ଏକ ସୁସ୍ଥ ସମାଜ ଗଠନ ପାଇଁ ଯଜ୍ଞର ଭୂମିକା ଥିଲା। ସେ ହେଉଛି ବ୍ରହ୍ମଯଜ୍ଞ ବା ସପ୍ତ ପଞ୍ଚାତ୍ମିକ ମହାଯଜ୍ଞ। ଆଜି ଆପଣ ଦେଖୁଛନ୍ତି ଏ କୁଣ୍ଡ ସବୁ ଅଛି, ଇଏ ବୈଦିକ କୁଣ୍ଡ ନୁହଁ। ଆପଣ ଯେଉଁ କୁଣ୍ଡ ଏଠି ଦେଖୁଛନ୍ତି, ଏ ଯେଉଁ କୁଣ୍ଡ ସବୁ ଏଇଠି ଦେଖୁଛନ୍ତି, ଇଏ ଗୋଟେ କୁଣ୍ଡ, ସେଠି ଗୋଟେ 5ଟି କୁଣ୍ଡ ଅଛି। ଇଏ ସପ୍ତାବ୍ଦ ପଞ୍ଚାତ୍ମିକ କୁଣ୍ଡ। ପଞ୍ଚସଖାଙ୍କର ବିଧାନ ଅଛି, ଏ କୁଣ୍ଡର ମାପ ଅଛି, ହିସାବ ଅଛି। ଯେଉଁମାନେ ଅଜପା ସୂତ୍ର ଜାଣିଥିବେ, ଯେଉଁମାନେ ପଞ୍ଚସଖା ମାର୍ଗୀ ହୋଇଥିବେ, ଯେଉଁମାନେ ପୋଥି ପୁରାଣ ପଢ଼ିଥିବେ, ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରିଥିବେ, କଳିଯୁଗ ଶେଷରେ ମହାପୁରୁଷ କହୁଛନ୍ତି ସେଇ ସ୍ଥାନରେ ହିଁ ସପ୍ତ ପଞ୍ଚାତ୍ମିକ ଯଜ୍ଞ ହେବ। ସେଇ ସ୍ଥାନ ହେଉଛି ଏଇ ଚଣ୍ଡିଆପଲ୍ଲୀ। ସାଧୁମାନେ ଅଜପା ସୂତ୍ରରେ ସେ ଯଜ୍ଞ କରୁଛନ୍ତି ଏଠି, ସପ୍ତ ପଞ୍ଚାତ୍ମିକ ଯଜ୍ଞ। କାହା ପାଇଁ? ଯୁଗରେ ଶାନ୍ତି ପ୍ରତିଷ୍ଠା ପାଇଁ, ଯୁଗର କଲ୍ୟାଣ ପାଇଁ, ସମାଜର ସୁସ୍ଥ ବାତାବରଣ ପାଇଁ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଇଏ ସପ୍ତ ପଞ୍ଚାତ୍ମିକ ଯଜ୍ଞର ଆୟୋଜନ କରାଯାଇଛି। ଏଠି ଗୋଟିଏ କୁଣ୍ଡ ଅଛି, ଅଚ୍ୟୁତ କୁଣ୍ଡ, ଅନନ୍ତ କୁଣ୍ଡ, ଯଶବନ୍ତ କୁଣ୍ଡ, ବଳରାମ କୁଣ୍ଡ, ଶିଶୁ ଅନନ୍ତ କୁଣ୍ଡ। ଇଏ ସ୍ୱତନ୍ତ୍ର ପୋଥିର ମାପ ହିସାବ ଅଛି, କେଉଁ କୁଣ୍ଡର କେତେ ମାପ ଅଛି, କେଉଁ କୁଣ୍ଡର ବୀଜ ମନ୍ତ୍ର କ'ଣ, କେଉଁ କୁଣ୍ଡରେ କ'ଣ ହବନ କରାଯିବ, ସେ ହବନର ତରିକା କ'ଣ, ତାର ଲୟାଙ୍ଗ ସୂତ୍ର କ'ଣ, ସମିଧ ହବନ କ୍ରିୟା କ'ଣ, କେଉଁ ଅଙ୍ଗରେ ପବନ ଯାଉଥିଲେ ଏଠି ହବନ କ୍ରିୟା କରାଯିବ, କେଉଁ ଅଙ୍ଗରେ ଶିଶୁ ପବନ ଯାଉଥିଲେ ହବନ କ୍ରିୟା ହେବ ନାହିଁ, କେଉଁ ଅଙ୍ଗରେ ପବନ ଯାଉଥିଲେ ଏଇଠି ଜପ କରାଯିବ। ତେଣୁ ସେ ତରିକା ପୋଥି ମାଧ୍ୟମରେ ଏସବୁ ପୋଥିର ବିଦ୍ୟା କରାଯାଉଛି। କଳିଯୁଗ ଶେଷରେ ସପ୍ତ ପଞ୍ଚାତ୍ମିକ ଯଜ୍ଞ ହେବ। ଆଉ ଏ ଯଜ୍ଞ ଚାଲି ଦେଖନ୍ତୁ, ଏଠି ପଞ୍ଚସଖା ବିଗ୍ରହ ସ୍ଥାପନ କରାଯାଇଛି। ଖାଲି ଏଇ ପଞ୍ଚସଖା ବିଗ୍ରହ ଏଇଠି ସ୍ଥାପନ ହେବନି, 30ଟା ଜିଲ୍ଲାରେ ହେବ, ଓଡ଼ିଶା ସାରା ହେବ। 30ଟା ଜିଲ୍ଲାରେ ବି ହେବନି, ବିହାରରେ ମଧ୍ୟ ହେବ, ଝାଡ଼ଖଣ୍ଡରେ ହେବ, ବାରିପଦାରେ ହେବ, ବୃନ୍ଦାବନରେ ହେବ। 111ଟା ଦେଶ ମହାପୁରୁଷ ପଞ୍ଚସଖା ଗ୍ରନ୍ଥକୁ ମାନିବେ। ଯାହା ମହାପୁରୁଷ କହିଛନ୍ତି, ସେହି ପଥ ରହିଅଛି ଗୁପତ ମାରେଣୀ, ଦ୍ରୋଣ ଅସ୍ତ୍ର ରହିଅଛି ଠିକଣା ଯେ ଜାଣି। ମହାପୁରୁଷ 86 ପଟଳ ଭବିଷ୍ୟ କଳ୍ପ କହିଲେ, ଦ୍ରୋଣ ଯେଉଁ ବିଦ୍ୟାଟା ଜାଣିଥିଲେ ସେ ବିଦ୍ୟାର କଥା ଖୋର୍ଦ୍ଧା ଜିଲ୍ଲାର ଅଧୁନା ଏଇ କ୍ଷେତ୍ର ଭିତରେ ଦ୍ରୋଣଙ୍କର ପ୍ରାଚୀନ ଗ୍ରନ୍ଥ ପୋଥି ରହିଛି ଚମ୍ପାବଟ ମୂଳରେ। ମହାପୁରୁଷ ଏହାକୁ ଭବିଷ୍ୟ କଳ୍ପ 46 ପଟଳ, ହେତୁକଳ୍ପ, ଟୀକା କୋଇଲି ଅନେକ ଗ୍ରନ୍ଥରେ ଏ କ୍ଷେତ୍ର ବିଷୟରେ ଲେଖିଛନ୍ତି, ଯେଉଁ କ୍ଷେତ୍ରରେ ଆମେମାନେ ସମସ୍ତେ ବସିଛେ। ତେଣୁ ଟିକି ବାବା ମଧ୍ୟ ଆମର ଅଛନ୍ତି। କୁମ୍ଭକର୍ଣ୍ଣ ଗ୍ରାସ କରିବା ସମୟରେ ଆମ୍ଭେମାନେ ସମସ୍ତେ ଏକତ୍ରିତ ହେଇଛେ। କୁମ୍ଭକାର ନାଇଁ ବାବା। ତେଣୁ ଆହାର ନିଦ୍ରା ମୈଥୁନ ସାଧୁ ହେଉଛି ଦୁର୍ଲଭ। ଜଗନ୍ନାଥ ମହାପ୍ରଭୁ ବିଷ୍ଣୁ ସକାଳୁ ଉଠିଲେ 5 ଜଣଙ୍କୁ ପ୍ରଣାମ କରନ୍ତି। ଆଜି ଆପଣ ଦେଖିବେ ବାବାଜୀ ଗୁଡ଼ାଙ୍କୁ ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି। କରିବା ଉଚିତ ନୁହେଁ। ନିଜେ ଜଗନ୍ନାଥ କହନ୍ତି ମୁଁ ସକାଳୁ ଉଠିଲେ 5 ଜଣଙ୍କୁ ପ୍ରଣାମ କରେ। ସେ କିଏ? ହରିଭକ୍ତ ସଦା ପ୍ରିୟ, ସାଧୁନା ମୁଖରାବିନ୍ଦৌ, ସତୀ ନାରୀ ତଥୈବ ଚ ସେବ୍ୟ କର୍ମ ବିବୁଦ୍ଧିନା। ହରିଭକ୍ତ ଯିଏ ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି। ଭଗବାନ ସିନା ଭକ୍ତ, ଭକ୍ତ ସିନା ଭଗବାନଙ୍କୁ ଡାକୁଛି, ଭଗବାନ ତାକୁ ସକାଳୁ ଉଠିଲେ ଆଗ ମୁଣ୍ଡିଆ ମାରିବେ। ସାଧୁନାଙ୍କ ପରିବେଶ ତ ସାଧୁ, ସାଧୁ ହେଉଛି ଗୋଟେ ଚରିତ୍ର। ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବି ଆପଣ ସାଧୁ। ସାଧୁ ଗୋଟେ ଯେ ଜଟ ଧରିକି ଇଏ କରିକି ମାରିବା ସାଧୁ ନୁହଁ। ସାଧୁ ହେଉଛି ଗୋଟେ ଚରିତ୍ର, ଗୋଟେ ଗୁଣ। ତେଣୁ ସାଧୁକୁ ଯିଏ ସାଧୁ ଚରିତ୍ର ରହିଲା, ଯିଏ ସାଧୁ ବେସନ ରହିଲା, ସାଧୁ କର୍ମରେ ରହିଲା, ଉତ୍ତମ କର୍ମ ରହିଲା, ଭଗବାନ ତାକୁ ମଧ୍ୟ ପ୍ରଣାମ କରନ୍ତି। ସତୀ ନାରୀ ତଥୈବଚ, ଗୋଟିଏ ଆଦର୍ଶ ସତୀ ନାରୀ, ପତିବ୍ରତା ନାରୀ, ଯଥା ଅତ୍ରିଙ୍କ ସ୍ତ୍ରୀ ଅନୁସୟା, ତାକୁ ମଧ୍ୟ ସତୀ ନାରୀକି ଭଗବାନ ପ୍ରଣାମ କରନ୍ତି। ଆଉ କିଏ? ସେବକ ଦୁନ୍ଧବ ଶୈବ, ଯିଏ ଜୀବନ କାଳ ଭିତରେ 80ଟା ଚନ୍ଦ୍ରକୁ ଦର୍ଶନ, 80 ଥର ଚନ୍ଦ୍ରକୁ ଦର୍ଶନ କରିଛି। 80 ଥର, 80 ବର୍ଷ କାଳ ଯିଏ ଚନ୍ଦ୍ରକୁ ଦର୍ଶନ କରିଛି, ତାକୁ ଭଗବାନ ପ୍ରଣାମ କରନ୍ତି। ଏକଦାସ ମାସୋପବାସୀ, ଯିଏ ଜୀବନ ଭିତରେ 1000ଟା ଏକାଦଶୀ ବ୍ରତ କରିଛି, ତାକୁ ମହାପୁରୁଷ ପ୍ରଣାମ କରନ୍ତି। ତେଣୁ ଯାହା ହଉ, ଇଏ କ୍ଷେତ୍ର ହେଉଛି ପ୍ରଣାମର କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ଯଜ୍ଞ କ୍ଷେତ୍ର, ଏ କ୍ଷେତ୍ର ହେଉଛି ତପ କ୍ଷେତ୍ର, ଏ କ୍ଷେତ୍ର ହେଉଛି ବୈଷ୍ଣବ କ୍ଷେତ୍ର, ଏ କ୍ଷେତ୍ର ହେଉଛି ଲୀଳା କ୍ଷେତ୍ର, ଏ କ୍ଷେତ୍ର ହେଉଛି ପଞ୍ଚସଖା କ୍ଷେତ୍ର, ଏ କ୍ଷେତ୍ର ହେଉଛି ଯୁଗକର୍ମର କ୍ଷେତ୍ର। ତେଣୁ ବାମଦେବ ସଂହିତା ସ୍କନ୍ଦ ପୁରାଣ ଲେଖା ଅଛି, ପାରାଦୀପ ଆମର ମହାନଦୀ ଠାରୁ ପୁରୀ ପର୍ଯ୍ୟନ୍ତ ଯେଉଁ ଭିତରେ ଯେଉଁ କ୍ଷେତ୍ର ରହିଲା, ଇଏ ସବୁ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶ ଲେଖିଲା ବେଳରେ ମହାଅଜି ଖଣ୍ଡରୁ ଫେରି ଏଇ ସ୍ଥାନରେ ହିଁ ବିଶ୍ରାମ କରିଥିଲେ, ଯାହାର ନାମ ହେଉଛି ଚଣ୍ଡୀନଗର। ସେ ସ୍ଥାନ ଲୀଳାର ମହିମା ଅପାର, କହିବି ଶୁଣ ତୁ ରାମ। ଠିକଣା ସ୍ଥାନରେ ଗ୍ରନ୍ଥ ରହିଅଛି, ପାଇବୁଟି ଯେ ପ୍ରମାଣ। ମହାପୁରୁଷ ଭବିଷ୍ୟ ଗ୍ରନ୍ଥରେ କହିଲେ, ହେ ରାମ, ଠିକଣା ସ୍ଥାନ ଗୋଟିଏ ଏମିତି ଅଛି, ସେଇ ସ୍ଥାନରେ ଦ୍ରୋଣଙ୍କର ଅସ୍ତ୍ରର ଗ୍ରନ୍ଥ ରହିଛି। ଗୋଟେ ସେକେଣ୍ଡ ଭିତରେ ପ୍ରଳୟ ଯୁଦ୍ଧ ଆଣିପାରିବ, ଗୋଟେ ସେକେଣ୍ଡ ଭିତରେ ଅସ୍ତ୍ର ଯୁଦ୍ଧ ଆଣିପାରିବ। ସେ ହେଉଛି ଦ୍ରୋଣ ପର୍ବ, ଦ୍ରୋଣ ଗ୍ରନ୍ଥ। ଯେଉଁ ଦ୍ରୋଣଙ୍କର ଗ୍ରନ୍ଥ ଲେଖିଥିଲେ, ଅସ୍ତ୍ରର ଗ୍ରନ୍ଥ, ଚମ୍ପାବଟ ମୂଳରେ ଏକ ହୁଙ୍କା ମୂଳରେ ମହାପୁରୁଷ କହୁଛନ୍ତି, ସେଇ ସ୍ଥାନ ଚଣ୍ଡୀନଗର। ସେଇ ସ୍ଥାନରେ କ'ଣ ଥିବା? ଦ୍ରୋଣଙ୍କର ଗ୍ରନ୍ଥ ରହିଥିବ। ସେଇ ମହାପୁରୁଷଙ୍କ କ୍ଷେତ୍ରରେ ଆମେ ଆସୁଛେ। ଏଠି ସପ୍ତ ପଞ୍ଚାତ୍ମକ ଯଜ୍ଞ ହେଉଛି। ଏ ଯଜ୍ଞରେ ସାଧୁ ସନ୍ଥମାନେ ଏଠି ଯଜ୍ଞ କରନ୍ତି ଅଜବା ସୂତ୍ରରେ, ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ। ଏଠି ଆପଣ କୁଣ୍ଡ ଦେଖୁଛନ୍ତି, ସପ୍ତ ପଞ୍ଚାତ୍ମକ ଯଜ୍ଞ। ତେଣୁ ସର୍ବପରେ ସାର ବ୍ରହ୍ମ ଏକାକ୍ଷର, ଭକ୍ତଙ୍କର ଗଣ୍ଠିଧନ। ତେଣୁ ସେଇ ମହାପୁରୁଷ ଏଇ କ୍ଷେତ୍ରକୁ ଆଣିଛନ୍ତି କଳିଯୁଗ ଶେଷରେ। ଏଠି ଦେଖନ୍ତୁ, ଅଚ୍ୟୁତ ଅନନ୍ତ ପଞ୍ଚ ବିଗ୍ରହ ସ୍ଥାପନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଏଇ ସ୍ଥାନରେ କରାହେଇଛି। ଏଇଠାରୁ ଲୀଳା ଆରମ୍ଭ ହେବ ପ୍ରାଚୀକୂଳ ପର୍ଯ୍ୟନ୍ତ, ପ୍ରାଚୀଠାରୁ ଆରମ୍ଭ ହେବ ବିରଜା ପର୍ଯ୍ୟନ୍ତ, ବିରଜା ଠାରୁ ଆରମ୍ଭ ହେବ ବାରାଣସୀ ପର୍ଯ୍ୟନ୍ତ ଏବଂ ବାରାଣସୀ ଠାରୁ ଆରମ୍ଭ ହେବ ହିମାଳୟ ପର୍ଯ୍ୟନ୍ତ। ଅଧୁନା ପଞ୍ଚସଖା ଦର୍ଶନ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଚେତନାରେ ସମସ୍ତେ ପଞ୍ଚସଖାଙ୍କ ମାର୍ଗରେ ଆପଣେଇବେ। ୟା ମହାପୁରୁଷ ଭୁରି ଭୁରି ଗ୍ରନ୍ଥରେ, ହଜାର ହଜାର ଗ୍ରନ୍ଥରେ ମହାପୁରୁଷ ନମୁନା ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ।